ଦୈନନ୍ଦିନ ଜୀବନରକୁ ସ୍ୱାଗତ। ମୁଁ ପ୍ରକୃତରେ ଗୌରବ ଅନୁଭବ କରେ ଯେ ତୁମେ ଏଠାରେ ବସିବା ପାଇଁ ସମୟ ଦେଉଛ ଏବଂ ଈଶ୍ୱରଙ୍କ ବାକ୍ୟରେ ଆଜି ତୁମକୁ ଅଂଶୀ କରାଇବାକୁ ସମ୍ମତି ଦେଉଛ। ତୁମେ ଜାଣ, ଆଜି ଦିନରେ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ଆମେ ଏହା ସମୟକୁ ସମୟ କରିବାକୁ ଚାହୁଁ। ଆଜି ଆମେ କିଛି ସମୟ ଦେବା ପାଇଁ ଚାହୁଁ ଲୋକମାନଙ୍କୁ ଅଂଶୀ କରାଇବାକୁ ଏହି ବିଷୟରେ, ଯୀଶୁଖ୍ରୀଷ୍ଟଙ୍କର ମାଧ୍ୟମରେ ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖିବାରେ ଏହା କ'ଣ ଅର୍ଥ କରେ। ହୁଏତ ତୁମେ ଏହି ଶବ୍ଦଗୁଡ଼ିକ ଶୁଣିଥିବ, ଯଥା ରକ୍ଷାପ୍ରାପ୍ତ ବା ପୁନର୍ଜନ୍ମପ୍ରାପ୍ତ, ଏବଂ ବାଇବେଲ ଯୋହନ 3:3 କୁହେ, ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ ପୁନର୍ବାର ଜନ୍ମ ନେବାକୁ ହେବ। ଏହାର ଅର୍ଥ କ'ଣ? ଏହା ଏକ ଆତ୍ମିକ ପୁନର୍ଜନ୍ମ ବିଷୟରେ କୁହେ, ଏକ ଶାରୀରିକ ପୁନର୍ଜନ୍ମ ନୁହେଁ, କିନ୍ତୁ ଏହା କୁହେ ତୁମର ଆତ୍ମା ଜୀବିତ ହୋଇଆସିବା ଓ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାରେ ସମର୍ଥ ହେବା। ହୁଏତ ତୁମେ କାର୍ଯ୍ୟକ୍ରମଟି ଦେଖୁଛ ଏବଂ ତୁମେ ଧର୍ମ ଜାଣିଛ, କିନ୍ତୁ ତୁମେ ପ୍ରକୃତରେ ଖ୍ରୀଷ୍ଟଙ୍କୁ ଜାଣିନ। ମୁଁ ଭାବେ ଆଜି ଅନେକ ଲୋକଙ୍କ ପ୍ରତି ଏହା ପ୍ରଯୁଜ୍ୟ। ସେମାନଙ୍କର ଈଶ୍ୱରଙ୍କଠାରେ ଏକ ବିଶ୍ୱାସ ରହିଛି, ହେଇପାରେ ଏକ ମାନସିକ ବିଶ୍ୱାସ ଈଶ୍ୱରଙ୍କଠାରେ। ସେମାନେ ଗୀର୍ଜା ଯାଆନ୍ତି, ସେମାନେ ମନେ କରନ୍ତି ଏହା ସେମାନଙ୍କ କର୍ତ୍ତବ୍ୟ, ଏହା ସେମାନଙ୍କୁ ଶିକ୍ଷା ଦିଆଯାଇଛି ବା ସେମାନେ ଏହା ଯଥାର୍ଥ ବୋଲି ଅନୁଭବ କରନ୍ତି। ଆଜିର କାର୍ଯ୍ୟକ୍ରମ ଦେଖିବାକୁ ମୁଁ ତୁମକୁ ଉତ୍ସାହିତ କରୁଛି ଏବଂ ଶିକ୍ଷା କର ଯେ ଏହା ପ୍ରକୃତରେ କ'ଣ ଅର୍ଥ କରେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହ ଘନିଷ୍ଠ ସମ୍ପର୍କ ରଖିବା ବିଷୟରେ। ତୁମର ଯଦି ସେହି ସମ୍ପର୍କ ପୂର୍ବରୁ ଅଛି, ତେବେ ଏହି କାର୍ଯ୍ୟକ୍ରମ ଯେପରି ହେଲେ ଦେଖ ଏବଂ ଏହା ତୁମକୁ ଅଧିକ ଉତ୍ତମ ଶିକ୍ଷା ଦେଇପାରିବ। ବାଇବେଲ କୁହେ, ଦ୍ୱିତୀୟ ବିବରଣୀ 30 ମୁଁ ତୁମ ସମ୍ମୁଖରେ ଜୀବନ ଓ ମୃତ୍ୟୁ ରଖିଛି। ଜୀବନ ପସନ୍ଦ କର ଯେପରି ତୁମେ ଓ ତୁମର ଉତ୍ତରାଧିକାରୀମାନେ ବଞ୍ଚନ୍ତି। ମୁଁ ଜାଣିନି ତୁମେ କେଉଁଠାରୁ ଆସିଛ ଓ ତୁମର ପୃଷ୍ଠଭୂମି କ'ଣ, କିନ୍ତୁ ହୋଇପାରେ ତୁମେ ସେହି ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଯିଏ ଭାବନ୍ତି, ଠିକ୍ ଅଛି, ତୁମେ ପ୍ରକୃତରେ ମୋତେ ବୁଝିନ, ବା ମୁଁ ଯାହା ଭିତର ଦେଇ ଯାଉଛି, ବା ମୁଁ କେଉଁଠାରୁ ଆସିଛି, ମୁଁ ଅନେକ ମନ୍ଦ କାର୍ଯ୍ୟ କରିଛି ଯାହା ମୁଁ ନିଶ୍ଚିତ ନୁହେଁ ଯେ ଈଶ୍ୱର ମୋ ସହ ସମ୍ପର୍କ ରଖିବାକୁ ଇଚ୍ଛା କରିବେ। ତୁମକୁ କିଛି ମୋତେ କହିବାକୁ ଦିଅ। ମୁଁ ଜାଣେ ଆଘାତ ଦେଲେ କିପରି ଲାଗେ ଏବଂ ମୁଁ ଜାଣେ ଅପବ୍ୟବହୃତ ହେଲେ କିପରି ଲାଗେ। ମୋର ବାପାଙ୍କ ଦ୍ୱାରା ମୁଁ ଯୌନ ଅପବ୍ୟବହାରିତ ହୋଇଥିଲି ଅନ୍ତତଃ 15 କ୍ରମାଗତ ଭାବରେ। ମୋର ମା ଜାଣିନଥିଲେ କିପରି ମୋତେ ସାହାଯ୍ୟ କରିବେ, ତେଣୁ ସେ ଏହି ପରିସ୍ଥିତିରୁ ଲୁଚିଲେ ଏବଂ ଏକ ସମ୍ପୂର୍ଣ୍ଣ ମାନସିକ ଆଘାତ ଦ୍ୱାରା ସମାପ୍ତ କଲେ। ମୋର ଏକ ଭାଇ ଅଛି ଏବଂ ତାର ଜୀବନ ପ୍ରକୃତରେ ମନ୍ଦତାରେ ପରିପୂର୍ଣ୍ଣ ହେଲା, ଯାହାର ଫଳାଫଳ ହେଉଛି ଆମେ ଯେପରି ବ୍ୟବହୃତ ହେଉଥିଲୁ। ଈଶ୍ୱର ଉତ୍ତମ। କୌଣସି ଗର୍ତ୍ତ ଏତେ ଗଭୀର ନୁହେଁ ଯାହା ତୁମକୁ ଉଦ୍ଧାର କରିବାକୁ ତାଙ୍କ ହସ୍ତ ପହଞ୍ଚି ପାରିବନି। ସେ ତୁମକୁ ଯେକୌଣସି ଆସକ୍ତି, ସ୍ୱଭାବ, ଅତୀତରୁ ଉଦ୍ଧାର ପାଇଁ ସାହାଯ୍ୟ କରିପାରିବେ। କୌଣସି ବ୍ୟକ୍ତି ଏତେ ଦୋଷ କରିନାହାନ୍ତି ଈଶ୍ୱରଙ୍କ ପାଇଁ ତୁମ ସହ ସଂଯୁକ୍ତ ହେବା ପାଇଁ ଏବଂ ତୁମ ଜୀବନ ମଧ୍ୟକୁ ସୁସ୍ଥତା ଆଣିବା ପାଇଁ। ତେଣୁ ଶୁଣ, ଈଶ୍ୱର ତୁମକୁ ଭଲ ପାଆନ୍ତି, ମୁଁ ଜାଣେ ଏପରି କିଛି, କିନ୍ତୁ ମୁଁ ଆଜି ରାତ୍ରିରେ କେବଳ ତୁମକୁ କହିବାକୁ ଚାହେଁ। ହୋଇପାରେ ଏକ ମା ତାର ସନ୍ତାନମାନଙ୍କୁ କହିବା ଭଳି, ଈଶ୍ୱର ତୁମକୁ ଭଲ ପାଆନ୍ତି, ସେ ପ୍ରକୃତରେ ତୁମକୁ ଭଲ ପାଆନ୍ତି। ତାଙ୍କର ତୁମ ପ୍ରତି ପ୍ରେମ ତୁମର କାର୍ଯ୍ୟ କରିବା ଓ ନ କରିବା ଉପରେ ପର୍ଯ୍ୟବେସିତ ନୁହେଁ। ତାଙ୍କ ପ୍ରେମ ହେଉଛି ନିଃସର୍ତ୍ତ। ଗୀତ 27:10 କୁହେ, ଏପରିକି ଯଦିଓ ମୋର ବାପା ଓ ମା ମୋତେ ପରିତ୍ୟାଗ କରନ୍ତି, ଈଶ୍ୱର ମୋତେ ଉଠାଇବେ ଓ ନିଜର ସନ୍ତାନ ଭଳି ପାଳନ କରିବେ। ଆମର ଅନେକ ପିତୃଶୂନ୍ୟ ବ୍ୟକ୍ତି ଆଜିକାଲି ଏହି ଜଗତରେ ଅଛନ୍ତି। ଅନେକ ବୟପ୍ରାପ୍ତ ଲୋକେ ଭଗ୍ନ ଗୃହରୁ ଆସିଥାନ୍ତି ଯାହାଙ୍କ ଯଥାର୍ଥ ପିତୃତ୍ୱ ନଥାଏ। ସେମାନଙ୍କ ଗୃହରେ ଅନେକ ଲୋକଙ୍କର ଯଥାର୍ଥ ବାତ୍ସଲ୍ୟତା ନଥାଏ। ମୁଁ ବିଶ୍ୱାସ କରେ ଆଜିର ଲୋକେ, ବିଶେଷତଃ ଯୁବାମାନେ, ଆତ୍ମିକ ପିତାମାତା ଚାହାନ୍ତି। ସେମାନେ ଚାହାନ୍ତି ଏପରି ଲୋକେ ଯେଉଁମାନେ ତାଙ୍କୁ ପ୍ରେମ କରିବେ ଓ ମମତା ଦେବେ, ଯିଏ ସେମାନଙ୍କୁ ସତ୍ୟ ବିଷୟରେ ଜ୍ଞାତ କରାଇବେ, ଲୋକେ ଯେଉଁମାନେ ସେମାନଙ୍କୁ ସାହସ ଦେବେ ଯେତେବେଳେ ସେମାନଙ୍କର ତାହା ଦରକାର, କିନ୍ତୁ ସେମାନଙ୍କୁ ପୂର୍ଣ୍ଣତାରେ ପ୍ରେମ କରିବେ। ମୁଁ ଏଠାରେ ଆଜି ରାତି ତୁମକୁ କହିବାକୁ ଯାଉଛି ଯେ ଈଶ୍ୱର ତୁମକୁ ପ୍ରେମ କରନ୍ତି। ଏହା କେବେ ହେଲେ ଅନେକ ବିଳମ୍ବ ତୁମ ପ୍ରତି ହୋଇନାହିଁ। ମୁଁ ଈଶ୍ୱରଙ୍କ ବାକ୍ୟ 1 ପାଇଁ ତୁମକୁ ଭରସା ଦେବାକୁ ଯାଉଛି, ଯାହା ବାଇବେଲ କୁହେ ଏହି ବିଷୟରେ, ସେହି ଯୋଜନା ଯାହା ତୁମ ପାଇଁ ଈଶ୍ୱରଙ୍କର ଅଛି। ଯୋହନ 3:16 ଏକ ସୁସମାଚାର ଯାହା ପ୍ରାୟ ଲୋକେ ଶୁଣନ୍ତି, ତୁମେ ଏହା ସହ ଅନ୍ତରଙ୍ଗ ହୋଇପାରିବ। ରାଜା ଜେମ୍ସଙ୍କ ଠାରୁ ମୁଁ ଏହା ବିସ୍ତୃତ ବାଇବେଲରୁ ତୁମ ପାଇଁ ପାଠ କରିବାକୁ ଯାଉଛି।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ ଓ ପ୍ରିୟ ଭାବେ ପୁରସ୍କୃତ କରିବାକୁ ଚାହିଁଲେ ଯେ ସେ ଏପରିକି ତାଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯିଏ ହେଉ ନା କାହିଁକି ମୁଁ ଏହା ଭଲ ପାଏ, ଏହା କୁହେ ନାହିଁ। ସେହି ବିଶେଷ ବ୍ୟକ୍ତି, ସେହି କେତେକ ବ୍ୟକ୍ତି, ସେହି ଅଳ୍ପ ବ୍ୟକ୍ତି, ସେହି ସୁବିଧାରେ ଜନ୍ମିତ ବ୍ୟକ୍ତି, ଏହା କୁହେ ସେହି ଯେ କେହି। ତେଣୁ ଯେ କେହି ବିଶ୍ୱାସ କରେ, ତୁମେ ଜାଣ ତୁମେ କିଛିରେ ବିଶ୍ୱାସ କରିବାକୁ ଯାଉଛ, ତୁମେ ଏହାକୁ କିଛିରେ ପ୍ରସ୍ତୁତ କରିପାରିବ ଯାହା ତୁମ ଜୀବନରେ ଉତ୍ତମତା ଉତ୍ପାଦନ କରେ। ମୁଁ କେତେକ ସମୟରେ କିଛି ବ୍ୟକ୍ତିଙ୍କୁ କୁହେ, ଯଦି ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁନ ଏବଂ ତୁମେ ଯୁବା, ତୁମେ ଏକ ମାରାତ୍ମକ ଭୁଲ କରୁଛ। କିନ୍ତୁ ମୁଁ ଯଦି ସାରା ଜୀବନ ଈଶ୍ୱରଙ୍କଠାରେ ବିଶ୍ୱାସ କରେ ଏବଂ ମୁଁ ଭୁଲ କରେ, ତଥାପି ମୁଁ କିଛି ହେଲେ ହରାଇନି। ତେଣୁ ମୁଁ ଭାବେ ଯଦି ମୁଁ ତୁମେ ହୋଇଥାନ୍ତି, ମୁଁ ବିଶ୍ୱାସ ପକ୍ଷରେ ଥାନ୍ତି ଏବଂ ଈଶ୍ୱରଙ୍କୁ ତୁମ ଜୀବନରେ ଏକ ସୁଯୋଗ ଦେଇଥାନ୍ତି। ତୁମର ବିଶ୍ୱାସ ନିଜଠାରେ ରଖ ନାହିଁ, ତୁମର ବିଶ୍ୱାସ ଅର୍ଥରେ ରଖ ନାହିଁ, ଜଗତର ପ୍ରଣାଳୀ ଉପରେ ତୁମର ବିଶ୍ୱାସ ରଖ ନାହିଁ, ବନ୍ଧୁଙ୍କ ଉପରେ ବିଶ୍ୱାସ ରଖନି। ଈଶ୍ୱରଙ୍କ ମାର୍ଗ ଉତ୍ତମ। ଆମେନ୍। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ତୁମର ବନ୍ଧୁ ହେବା ପାଇଁ ଚାହାନ୍ତି। ମୁଁ ଚାହେଁ ତୁମେ ଏ ବିଷୟରେ ଭାବ, ତୁମର ବନ୍ଧୁ ଈଶ୍ୱର ତୁମର ସମସ୍ତ ପାପ କ୍ଷମା କରିବାକୁ ଚାହାନ୍ତି। ମୁଁ ବିଶ୍ୱାସ କରେ ଏଠାରେ ଅନେକ ଲୋକ ଅଛନ୍ତି ଯାହା ତୁମେ ଏକ ବନ୍ଧୁ ଚାହଁ, ତୁମର ପାପ କ୍ଷମା ହେବା ତୁମେ ଚାହଁ, ତୁମେ ଏକ ଭବିଷ୍ୟତ ଚାହଁ। ଆମେ ସମସ୍ତେ ପାପ କରିଅଛୁ ଏବଂ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛୁ। ପାପ ହେଉଛି ପାପ, ତେଣୁ ଏଠାରେ ବଡ଼ ପାପ ଛୋଟ ପାପ ନାହିଁ। ତେଣୁ ତୁମକୁ ସେହି ଭାବନାକୁ ଅତିକ୍ରମ କରିବାକୁ ହେବ। ମୁଁ ପ୍ରକୃତରେ ଅନେକ ମନ୍ଦ ବିଷୟ କରିଛି, ପାପ ହେଉଛି ପାପ, ତେଣୁ ଆମେ ସମସ୍ତେ ଈଶ୍ୱରଙ୍କୁ ଚାହୁଁ। ପାପ ତୁମ ଜୀବନରେ ଏକ ଦାଗ ଛାଡ଼ିଯାଏ। ମୁଁ ଜୋହନ 3:8 ଦେଖୁଥିଲି ଯାହା କୁହେ, ଯୀଶୁ ଦୁଷ୍ଟର କାର୍ଯ୍ୟରେ ପ୍ରତିବାଧା କରିବାକୁ ଆସିଲେ। ଏହି ଉଦ୍ଦେଶ୍ୟରେ ସେ ଆସିଲେ ଯେପରି ସେ ଦୁଷ୍ଟର କାର୍ଯ୍ୟରେ ପ୍ରତିବାଧା କରନ୍ତି। କିନ୍ତୁ ବିସ୍ତୃତ ବାଇବେଲ କୁହେ, ସେ ଆସିଲେ ଯେପରି ସେ ଦୁଷ୍ଟର କାର୍ଯ୍ୟ ସକଳ ମିଳାଇ ଦେବେ। ମୁଁ ଏକ ଭଲ ଉଦାହରଣ ଭାବିଲି। ମୋ ଘରେ ଧଳା କାର୍ପେଟ ଅଛି। 3 ସପ୍ତାହ ପୂର୍ବରୁ ମୁଁ ଏକ କପ୍ କଫି ମୋ କାର୍ପେଟରେ ପକାଇଦେଲି ଏବଂ ଏହା ଏକ ମଇଳା ଦାଗ ଛାଡ଼ିଗଲା। ତତ୍ପରେ ମୁଁ ଘରର ଇଣ୍ଟରକମ୍ ଆଣିଲି, ଗୃହ ରକ୍ଷାକାରୀଙ୍କୁ ଡାକିଲି। ମୁଁ କହିଲି, ସିଣ୍ଡି, ମୁଁ ମୋର କାର୍ପେଟରେ କଫି ପକାଇ ଦେଇଛି, ଠିକ୍ ଅଛି। ସେ ଠିକ୍ ପରେ ପରେ ଦାଗ ଶୂନ୍ୟକାରୀକୁ ନେଇ ଆସିଲା। ମୁଁ ଚାହେଁ ଦାଗ ଶୂନ୍ୟକାରୀ ଭାବେ ଆଜି ରାତିରେ ତୁମେ ଯୀଶୁଙ୍କୁ ଲକ୍ଷ୍ୟ କର। ତାଙ୍କ ରକ୍ତ ଦାଗ ଧୌତ କରି ତୁମର ଜୀବନରେ ଏବେ ତୁମେ ଜାଣିଲ, ଯଦି ମୁଁ ସେହି ଦାଗମୁକ୍ତ କରି ବିନା ତଳକୁ ନଇଁ କେବଳ ସେହି ଦାଗକୁ ଘଷିଥାନ୍ତି, ମୁଁ ଏହାକୁ ଖରାପରୁ ଅତି ଖରାପ କରିଦେଇଥାନ୍ତି ଓ ଚଟାଣରେ ଗଭୀରରୁ ଅତି ଗଭୀର କରିଥାନ୍ତି। ଏହା କେବଳ ମୋ ପାଇଁ ଯଥେଷ୍ଟ ହୁଅନ୍ତାନି। ଚେଷ୍ଟା କରି ସେହି ଦାଗକୁ ବାହାର କରିବା ପାଇଁ ମୁଁ ଏକ ମିଳାଇବାର ପଦାର୍ଥ ଚାହିଁଲି। ମୁଁ ଚାହିଁଲି ଏପରି କିଛି ଯାହା ସେହି ଦାଗକୁ ଖାଇଦେବ ଓ ତାହାକୁ ଅଦୃଶ୍ୟ କରିଦେବ। ମୁଁ ଜାଣିନାହିଁ ସେ କ'ଣ ଆଣିଲା, କିନ୍ତୁ ମୁଁ ଭାବୁଛି ସେ ଏହାକୁ ସେଠି ପକାଇଦେଲା ଓ କିଛି କାଗଜ ଗାମୁଛା ନେଇ କେବଳ ପୋଛିବା ଆରମ୍ଭ କଲା ଏବଂ ଏହା ଉପରକୁ ଆସିବା ଆରମ୍ଭ କଲା, ଉପରକୁ ଆସି ଚାଲିଗଲା। ତତ୍ପରେ ସେ ହୁଏତ କିଛି ଅଧିକ ପକାଇଥିବ, ପୋଛିଥିବ ଏବଂ ବାହାର କରିଥିବ। ବର୍ତ୍ତମାନ ମୁଁ ଏହାକୁ ଦେଖୁଛି ଏବଂ ତୁମେ କହିପାରିବନି ଏ ଧଳା କାର୍ପେଟରେ କଫି ଢାଳି ହୋଇଯାଇଥିଲା ବୋଲି। ସେଠାରେ କୌଣସି ଦାଗ ନଥିଲା, ଯାହା ପ୍ରକୃତରେ ଯୀଶୁ ତୁମର ପାଇଁ ତୁମ ଜୀବନରେ କରିବାକୁ ଚାହାନ୍ତି। ସେ କେବଳ ତୁମକୁ ତୁମର ପାପରୁ କ୍ଷମା ଦେବାକୁ ଚାହାନ୍ତିନି, ସେ ଚାହାନ୍ତି ତୁମ ଜୀବନକୁ ପୁନରୁଦ୍ଧାର କରିବାକୁ। ସେ ତୁମ ମନକୁ ନୂତନୀକରଣ କରିବାକୁ ଚାହାନ୍ତି।
ସେ ତୁମକୁ ମାନସିକ ଆବେଗରୁ ସୁସ୍ଥତା ଦେବାକୁ ଚାହାନ୍ତି। ସେ ତୁମ ଶରୀରକୁ ସୁସ୍ଥତା ଦେବା ପାଇଁ ଚାହାନ୍ତି। ସେ ତୁମକୁ ଏକ ଶ୍ରେଷ୍ଠ ସାମାଜିକ ଜୀବନ ଦେବା ପାଇଁ ଚାହାନ୍ତି। ସେ ତୁମକୁ ଅର୍ଥଗତ ଭାବେ ସାହାଯ୍ୟ କରିବାକୁ ଚାହାନ୍ତି। ସେ ତୁମକୁ ପକ୍ଷ ଦେବାକୁ ଚାହାନ୍ତି। ମୁଁ ଭାବେ ଯେତେବେଳେ ଈଶ୍ୱର ମୋର ପକ୍ଷରେ ମୁଁ ଭାବେ ମୋର ବିପକ୍ଷ ହେବାକୁ ପାରିବ କିଏ ଯଦି ଈଶ୍ୱର ମୋର ସପକ୍ଷ। କେବଳ ଗୋଟିଏ ବିଷୟ ଯାହା ତୁମେ ଆଜି ରାତିରେ କରିବା ଦରକାର, ଯଦି ତୁମେ ଜଣେ ପାପୀ ଓ ଏକ ପରିତ୍ରାଣ କର୍ତ୍ତାକୁ ଚାହଁ, ତୁମର କେବଳ ଦରକାର ସମର୍ପଣ, ଭିକ୍ଷା ମାଗିବା ନୁହେଁ। ଈଶ୍ୱର ଦୟାକରି, ଈଶ୍ୱର ଦୟାକରି, ନା ନା, ଏହା ଗ୍ରହଣ କରିବା ବିଷୟରେ। ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ ସେ ସେମାନଙ୍କୁ ଈଶ୍ୱରଙ୍କ ପୁତ୍ର ହେବା ନିମନ୍ତେ ଶକ୍ତି ଦେଲେ। ତୁମେ କେବଳ ସରଳ ଭାବେ ସମର୍ପିତ ହୁଅ ଏବଂ ତୁମେ ଈଶ୍ୱରଙ୍କ ଦୟା ଗ୍ରହଣ କରିବ। ସେ ତୁମ ପ୍ରତି ଦୟାବାନ ହେବାକୁ ଚାହାନ୍ତି, କିନ୍ତୁ ତୁମକୁ ଦୟା ଗ୍ରହଣ କରିବାକୁ ପଡ଼ିବ ଏବଂ ଦୟା ହେଉଛି ଯାହାର ତୁମେ ଯୋଗ୍ୟ ନୁହେଁ। ଈଶ୍ୱର ତୁମ ପ୍ରତି ଦୟା କରିବାକୁ ଚାହାନ୍ତି ଏବଂ ଆଶୀର୍ବାଦ ଦିଅନ୍ତି ଏବଂ ଏପରି କିଛି ଦିଅନ୍ତି ଯାହାର ତୁମେ ଯୋଗ୍ୟ ନୁହେଁ। ସେ ତୁମ ମଧ୍ୟକୁ ଯିବାକୁ ଚାହାନ୍ତି ଏବଂ କେବଳ ତୁମର ସମସ୍ତ ଅନ୍ତଃକରଣ ପରିଷ୍କାର କରିବାକୁ ଚାହାନ୍ତି ଏବଂ ସମସ୍ତ ବୋଝ ଏବଂ ଅନ୍ଧକାର, ହତାଶ ଭାବ ଏବଂ ଭୟଭାବ ଦୂର କରିବାକୁ ଚାହାନ୍ତି। ତୁମ ମଧ୍ୟରେ ସେ ଆଶା ଓ ଆଲୋକ ପୂର୍ଣ୍ଣ କରିବାକୁ ଚାହାନ୍ତି। ଏହା ପ୍ରକୃତରେ ଆମର ବାହାରେ ଯାହା ଥାଏ ତାହା କିଛି ଭିନ୍ନତା ସୃଷ୍ଟି କରେ ନାହିଁ, ବା ଯାହା ଆମର ନାହିଁ ଏବଂ ଆମର କେତେ ସମସ୍ୟା ଅଛି ବା ଲୋକେ ଯାହା ଭାବନ୍ତି, କହନ୍ତି ଓ କରନ୍ତି, ଏହା ପ୍ରକୃତରେ ଯାହା ଆମ ଭିତରେ ଚାଲିଥାଏ ତାହା ଆମ ଜୀବନରେ ଭିନ୍ନତା ସୃଷ୍ଟି କରେ। ଯଦି ତୁମେ ଅନ୍ତରରେ ବଳବାନ, ତୁମେ ଯେକୌଣସି ବିଷୟ ତୁମ ବିରୁଦ୍ଧରେ ଆସେ ଆୟତ କରିପାରିବ। ଏଫିସିଅ 2:8-9 ଏହା ଗୁରୁତ୍ୱପୂର୍ଣ୍ଣ। ତୁମେ ପରିତ୍ରାଣ ଅର୍ଜନ କରିପାରିବ ନାହିଁ, ଏପରି ଭାବ ନାହିଁ ଯେ ତୁମେ ଆଜି ରାତି ଏଠାରୁ ଯାଇ ଚିନ୍ତା କରିବ, ଠିକ୍ ଅଛି ମୋତେ ନିଜକୁ ଠିକ୍ କରିବା ଆବଶ୍ୟକ, ତେବେ ଯାଇ ମୁଁ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିପାରିବି। ଏହା ସେହି ମାର୍ଗରେ କାର୍ଯ୍ୟ କରେ ନାହିଁ। ପ୍ରଥମେ ତାହାଙ୍କ ନିକଟକୁ ଆସ ଏବଂ ତତ୍ପରେ ସେ ତୁମକୁ ଠିକ୍ କରନ୍ତି। ତୁମେ ତାହାଙ୍କ ନିକଟକୁ ଆସିଥାଅ କାରଣ ଏହା ଈଶ୍ୱରଙ୍କ ଦାନ, ଯାହାଦ୍ୱାରା ତୁମେ ପରିତ୍ରାଣ ପାଇଅଛ ବିଚାରରୁ ଉଦ୍ଧାର ବିଶ୍ୱାସ ମାଧ୍ୟମରେ, ଦୟା ବିଶ୍ୱାସ ମାଧ୍ୟମରେ ଦୟା, ଈଶ୍ୱରଙ୍କ ଅନୁଗ୍ରହ ତାଙ୍କ ଶକ୍ତିରେ ତୁମ ପାଇଁ କରନ୍ତି ଯାହା ତୁମ ଜୀବନରେ ହେବା ଆବଶ୍ୟକ। ବିନା ମୂଲ୍ୟରେ, ଖ୍ରୀଷ୍ଟଙ୍କ ମୂଲ୍ୟରେ ଈଶ୍ୱର ଧନବାନ। ତୁମେ ଜାଣ ଆମେ କାହିଁରେ ଯୋଗ୍ୟ, ଆମେ ମରିବାକୁ ଏବଂ ନର୍କକୁ ଯିବାର ଯୋଗ୍ୟ, କିନ୍ତୁ ଯୀଶୁ ଆମର ବିକଳ୍ପ ହେଲେ। ସେ ତୁମର ସ୍ଥାନ ନେଲେ, ସେ ତୁମର ସ୍ଥାନରେ ମୃତ୍ୟୁଭୋଗ କଲେ, ସେ ତୁମର ସ୍ଥାନ ନେଲେ, ସେ ତୁମର ସମସ୍ତ ପାପ ଏବଂ ମୋ ପାପ ଏବଂ ପ୍ରତ୍ୟେକ ବ୍ୟକ୍ତିର ପାପ ନେଲେ, ସେ ନିଜ ଉପରକୁ ତାହା ନେଲେ। ବାଇବେଲ କୁହେ ସେ ଯେତେବେଳେ କୃଷରେ ଝୁଲିଲେ ଏବଂ ମାନବ ଜାତିର ପାପ ତାଙ୍କ ଉପରେ ଥିଲା, ଏହା ତାଙ୍କର ଶାରୀରିକ ଭାବକୁ ହତ କଲା ଏହି ସୂଚନାରେ ଯେ ଏପରିକି ସେ ଅଜଣା ଥିଲେ। ସେ ତୁମ ପାଇଁ ତାହା କଲେ, ମୋ ପାଇଁ ଏହା କଲେ ଏବଂ ସେ ତୁମକୁ ଯାହା ଚାହାନ୍ତି ତୁମକୁ କରିବାକୁ ହେଉଛି ଏହା ବିଶ୍ୱାସ କର। ମୁଁ ତୁମକୁ କିଛି କହିବାକୁ ଚାହେଁ, ତୁମେ ତୁମ ମସ୍ତକ ଦ୍ୱାରା ଈଶ୍ୱରଙ୍କୁ ବିଶ୍ୱାସ କର ନାହିଁ, ତୁମେ ହୃଦୟର ସହ ବିଶ୍ୱାସ କର। ଏହି ଗୋଟିଏ କଥା ଯାହା ଲୋକମାନଙ୍କୁ ମନ୍ଦ କରେ, କେତେକ ସମୟରେ ଯେତେବେଳେ ଲୋକମାନେ ଅତି ଉଚ୍ଚ ଶିକ୍ଷିତ ହୋଇଥାନ୍ତି ସେମାନେ ଏକ ସରଳ ଶିଶୁ ପରି ବିଶ୍ୱାସକୁ ଧାରଣ କରିପାରନ୍ତି ନାହିଁ, କାରଣ ଏହା କୌଣସି ଅର୍ଥ କରେ ନାହିଁ। ମୁଁ ବିଶ୍ୱାସ କରେ ଯୀଶୁ ମୋ ପାଇଁ ଏତେ ସବଳ ଭାବେ ମୃତ୍ୟୁଭୋଗ କଲେ ଯେ ମୁଁ ମୋର ଜୀବନ ଏହା ଉପରେ ଭରା ଦେଇଥାନ୍ତି। ମୁଁ ମୋ ଜୀବନକୁ ଏଥିପାଇଁ ଦେଇଛି, ଏହା ମୁଁ ଯାହା କରେ ଏହା ମୁଁ ତାହା ଅଟେ। ମୁଁ ତାହାଙ୍କ ମୃତ୍ୟୁଭୋଗ କରିବା ଦେଖିଥିଲି କି ନା? ଆୟୁବ କହିଲେ, ମୁଁ ଜାଣେ ଯେ ମୋର ଉଦ୍ଧାରକାରୀ ଜୀବିତ। ମୁଁ ତୁମକୁ କହୁଛି ଯେତେବେଳେ ତୁମେ ଜାଣ ଯେ ତୁମେ ଜାଣିଛ, ତୁମେ ଜାଣିଛ
ତେବେ ତୁମେ କିଛି ପାଇଛ ଯାହା ଜଗତ ତୁମଠାରୁ ନେଇଯାଇପାରେ ନାହିଁ ଏବଂ କିଛି ବିଷୟ ସେମାନେ ଖୋଜି ପାଇପାରନ୍ତି ନାହିଁ। ସତ୍ୟ ଭାବରେ କହିଲେ ମୁଁ ଆଜି ରାତିରେ ତୁମକୁ ବାକ୍ୟର ଅଂଶୀ କରାଇ ପାରିବି, କିନ୍ତୁ ମୁଁ ତୁମକୁ ବୁଝାଇ ପାରିବି ନାହିଁ। ମୁଁ ତୁମକୁ ମୋର ଗଳ୍ପ କହିପାରେ, ମୁଁ ତୁମକୁ ବାକ୍ୟ କ'ଣ କହିପାରେ, କିନ୍ତୁ ମୁଁ ଜାଣେ କିଏ ତୁମକୁ ବୁଝାଇ ପାରିବ। ତାହା ହେଉଛନ୍ତି ପବିତ୍ର ଆତ୍ମା। ବିଶ୍ୱାସ କରୁଛି ସେ ବର୍ତ୍ତମାନ ହୃଦୟ ଭିତରେ କାର୍ଯ୍ୟ କରୁଛନ୍ତି, ତୁମର ହୃଦୟ ତନ୍ତ୍ରୀରେ ଆଘାତ କରୁଛନ୍ତି, ତୁମର ହୃଦୟ ରୂପକ ଦ୍ୱାରରେ ଆଘାତ କରୁଛନ୍ତି। ଏହା ହେଉଛି ଜ୍ଞାତ କରାଇବା। ତୁମେ ଏହିପରି ଅନୁଭବ ପାଇଛ ଯେପରି ପ୍ରକୃତରେ ମୋର ଜୀବନ ଖ୍ରୀଷ୍ଟଙ୍କୁ ଦେବା ଦରକାର। ହୋଇପାରେ ତୁମେ କେବେ ହେଲେ ତୁମର ଜୀବନ ଖ୍ରୀଷ୍ଟଙ୍କୁ ଦେଇନାହଁ, ହୋଇପାରେ ତୁମେ କେବେ ହେଲେ ତାହାଙ୍କୁ ନିମନ୍ତ୍ରଣ କରିନାହଁ ଆସିବା ପାଇଁ ଏବଂ ତୁମ ଭିତରେ ରହିବା ପାଇଁ। ଈଶ୍ୱର ହେଉଛନ୍ତି ଏକ ଭଦ୍ର ବ୍ୟକ୍ତି, ପବିତ୍ର ଆତ୍ମା। ସେ ବଳପୂର୍ବକ ତୁମ ଜୀବନ ଭିତରକୁ ଆସିବେ ନାହିଁ। ତୁମେ ତୁମ ହୃଦୟରେ ତାହାଙ୍କୁ ଆଘାତ କରିବାର ଅନୁଭବ କରିବ, କିନ୍ତୁ ତତ୍ପରେ ତୁମେ ତାହାଙ୍କୁ ନିମନ୍ତ୍ରଣ କରିବାକୁ ହେବ, କହିବାକୁ ହେବ, ଯୀଶୁ ମୁଁ ତୁମକୁ ଚାହେଁ, ମୁଁ ତୁମକୁ ଗ୍ରହଣ କରେ। ହୋଇପାରେ ତୁମେ ଚିନ୍ତା କରିନାହଁ ଯେ ଈଶ୍ୱର ତୁମକୁ ଧରିବେ। ହୋଇପାରେ ତୁମେ ଭାବିଥିବ ତୁମକୁ ଅତ୍ୟଧିକ ତ୍ୟାଗ କରିବାକୁ ପଡ଼ିବ। ଯଦି ତୁମେ ଖ୍ରୀଷ୍ଟିଆନ ହେବ ତୁମେ କ'ଣ କିଛି ତ୍ୟାଗ କରିବାକୁ ପଡ଼ିବ? ହଁ, ପାପ, କାର୍ପଣ୍ୟତା, ହତାଶ ଭାବ, ଘୃଣା ଭାବ, ହିଂସା, କ୍ଷମାଶୂନ୍ୟ, ତିକ୍ତତା, ଇର୍ଷା, ଦାମ୍ଭିକତା, ସର୍ବଦା କ୍ରୋଧୀ ନ ହେବା ନିମନ୍ତେ ଏହି ସ୍ୱାଧୀନତା, ସର୍ବଦା ଚିନ୍ତା ନ କରିବା ନିମନ୍ତେ ଏହା ସ୍ୱାଧୀନତା। ପୁତ୍ର ଯାହାକୁ ମୁକ୍ତ କରନ୍ତି ସେ ପ୍ରକୃତରେ ମୁକ୍ତ। ଜଗତରେ ପ୍ରତ୍ୟେକ ବ୍ୟକ୍ତି ଆଜି ସ୍ୱାଧୀନତା ପାଇଁ ଚିତ୍କାର କରନ୍ତି, ଆମେ ମୁକ୍ତ, ଆମେ ମୁକ୍ତ। ନା, ତୁମେ ନୁହଁ। ତୁମେ ଯଦି ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ସ୍ଥାନ ଦେଇନାହଁ, ତୁମେ କେବଳ କିଛି ପ୍ରକାରର ବନ୍ଧନରେ ଅଛ। କୌଣସି ବିଷୟ ଯାହା ତୁମେ କରିବାକୁ ଚାହଁ ସମର୍ଥ ଅଟ କୌଣସି ସମୟରେ, ତୁମେ ଏହା କୌଣସି ବଡ଼ ମନ୍ଦ ବିଷୟ ତୁମ ଜୀବନରେ ତୁମେ କରିବାକୁ ଚାହଁ ସେଥିପାଇଁ ସମର୍ଥ ଅଟ। ତାହା ସ୍ୱାଧୀନତା ନୁହେଁ, ମୁଁ ଭାବେ ଏହା ମୂର୍ଖତା। ଯେତେବେଳେ କିଛି ଅତ୍ୟୁତ୍ତମ ବିଷୟ ତୁମକୁ ଅର୍ପଣ କରାଯାଉଛି, ନକୁ ଦେଖିବା, ଏଫିସିଅ 2:9, କର୍ମ ହେତୁ ନୁହେଁ, ବ୍ୟବସ୍ଥାର ପରିପୂର୍ଣ୍ଣତା ପାଇଁ ନୁହେଁ, କାଳେ କୌଣସି ମାନବ ଗର୍ବ କରିପାରେ, ଏହା ଫଳାଫଳ ନୁହେଁ ଯାହା କେହି ସମ୍ଭବତଃ କହେ, ତେଣୁ ପରିତ୍ରାଣ ଏକ ଫଳାଫଳ ନୁହେଁ ଯାହା ତୁମେ କରିପାରିବ। ଆମର ପାପ ସବୁ ଘୋଡ଼ାଇବାକୁ ଆମେ ଯଥେଷ୍ଟ ଉତ୍ତମ କାର୍ଯ୍ୟ କରିପାରିବୁନି। ଯୀଶୁ ଆସିଲେ ଏବଂ ଆମର ସ୍ଥାନରେ ଯଥାର୍ଥ ଥିଲେ, ସେ ଆମ ସ୍ଥାନରେ ମୃତ୍ୟୁଭୋଗ କଲେ, ସେ ନର୍କ ଗଲେ ଏବଂ ନର୍କ ଓ ମୃତ୍ୟୁର ଚାବିକାଠି ସୈତାନଠାରୁ ନେଇଗଲେ, ସେ ବିଜୟୀ ହୋଇ ଉଠିଲେ ଏବଂ ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ତୁମ ଓ ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ଅନ୍ଦାଜ କରୁଛନ୍ତି କି ଏଠାରେ ଉତ୍ତମ ସମ୍ବାଦ ଅଛି। ବାଇବେଲ କୁହେ ଯେତେବେଳେ ତୁମେ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବ, ବର୍ତ୍ତମାନ ତୁମେ ତାହାଙ୍କ ମଧ୍ୟରେ ଅଛ ଏବଂ ସେ ତୁମ ମଧ୍ୟରେ ଅଛନ୍ତି। ବାଇବେଲ କୁହେ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି। କିଏ ଏହା ଚାହେଁନି? ନିୟୁତ ଲୋକେ ସମଗ୍ର ଜଗତରୁ ବର୍ତ୍ତମାନ ଏହି ଟିଭି କାର୍ଯ୍ୟକ୍ରମ ଦେଖୁଛନ୍ତି। ଏହି ସମ୍ବାଦ ଯାହା ମୁଁ ଏହି ହଲ୍ରେ ଲୋକଙ୍କୁ ଦେଉଛି ଏହା ମଧ୍ୟ ତୁମ ପାଇଁ କେତେ ମିନିଟ୍ ମଧ୍ୟରେ, ଯେତେବେଳେ ଆମେ ଲୋକଙ୍କ ସହିତ ପ୍ରାର୍ଥନା କରୁ, ମୁଁ ତୁମକୁ ଚାହେଁ ଆମ ସହ ପ୍ରାର୍ଥନା କରିବାକୁ, ସେଠାରୁ ଯେଉଁଠାରେ ତୁମେ ଏବେ ଅଛ ତୁମେ ତୁମର ଜୀବନ ଈଶ୍ୱରଙ୍କୁ ଦେଇପାରିବ, ତୁମେ ତୁମର ଜୀବନ ଈଶ୍ୱରଙ୍କୁ ସମର୍ପଣ କରିପାରିବ, ଏବେ ତୁମେ ଯୀଶୁଖ୍ରୀଷ୍ଟଙ୍କୁ ତୁମ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିପାରିବ ଏବଂ ତୁମେ ଏକ ନୂତନ ଜୀବନ ପାଇପାରିବ। ତୁମକୁ ଏହି କୋଠାରେ ରହିବା ଦରକାର ନାହିଁ, ତୁମେ ଯେଉଁଠାରେ ଅଛ ସେଠାରେ କରିପାରିବ। ମୁଁ ତୁମକୁ ଆଜି ରାତ୍ରିରେ କହୁଛି, ତୁମେ କ'ଣ ଖ୍ରୀଷ୍ଟଙ୍କୁ ଜାଣ? ସେ କ'ଣ ତୁମର ଜୀବନର କେନ୍ଦ୍ର? ତୁମେ କ'ଣ ତାଙ୍କ ନିମନ୍ତେ ବଞ୍ଚିଛ? ତୁମେ କ'ଣ ଦୈନିକ ତାଙ୍କୁ ଜାଣୁଛ ଏକ ଗଭୀରତମ ମାର୍ଗରେ? ଯଦି ତୁମକୁ ଆଜି ରାତ୍ରି ଈଶ୍ୱର କହୁଅଛନ୍ତି ଏବଂ ତୁମେ ଏହି ଲୋକଙ୍କ ମଧ୍ୟରୁ ଜଣେ ଏବଂ ତୁମେ ଆଜି ରାତ୍ରି ତୁମ ପାଇଁ ପ୍ରାର୍ଥନା କରିବାକୁ ମୋତେ ଦିଅ, ତୁମେ କ'ଣ ନିଜର ହାତ ଉପରକୁ ଉଠେଇବ, ମୋତେ ଦେଖିବାକୁ ଦେବ ଯେ ତୁମେ କେଉଁଠାରେ? ଆସନ୍ତୁ, ଏହି ହଲ୍ରେ ଥିବା ସମସ୍ତେ ହାତ ଉପରକୁ ଉଠାଇଛନ୍ତି, ଆସନ୍ତୁ। ସବୁଠାରେ ମୁଁ ସେହି ସମସ୍ତ ହାତ ଦେଖିବାକୁ ଚାହେଁ। କେହି କ'ଣ ଭାବୁଛି ତୁମକୁ ଚିନ୍ତାଗ୍ରସ୍ତ ନ କରୁ,
ଏହା ତୁମ ଏବଂ ତାଙ୍କ ମଧ୍ୟରେ। ଏହା ତୁମର ଜନ୍ମଦିନ। ଏହା ତୁମର ପ୍ରକୃତ ଜନ୍ମଦିନ। ଆମେନ୍। ଠିକ୍ ଅଛି, ବର୍ତ୍ତମାନ ଶୁଣ। ବାଇବେଲ କୁହେ, ରକ୍ଷା ପାଇବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ ତାର ମୁଖରେ ସ୍ୱୀକାର କରିବାକୁ ହେବ ଏବଂ ତାର ହୃଦୟରେ ବିଶ୍ୱାସ କରିବାକୁ ହେବ ଯେ ଯୀଶୁ ମଲେ ଏବଂ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ଯଦି ତୁମେ ନିଜର ହାତ ଉଠାଇଛ ଏବଂ ଏହା ମନେ କର, ତୁମେ ପ୍ରକୃତରେ ଏହା ମନେ କର, ତେବେ ଠିକ୍ ବର୍ତ୍ତମାନ ମୁଁ ଚାହେଁ ତୁମକୁ ନିଜ ଆସନରୁ ଡେଇଁ ଠିଆ ହେବା ପାଇଁ, ଏପରିକି ଯଦି ତୁମେ ଏହି ସମସ୍ତ ପଥରେ ଉଚ୍ଚରେ ଅଛ। ହାଲେଲୁୟା, ବର୍ତ୍ତମାନ ଏଠାକୁ ଆସନ୍ତୁ। ଆମେ ଈଶ୍ୱରଙ୍କୁ ଉପାସନା କରିବାକୁ ଯାଉଛୁ। ଯେତେବେଳେ ସେମାନେ ଆସୁଛନ୍ତି, ଆସନ୍ତୁ। ମୁଁ ଜାଣେ ତୁମେ ସମସ୍ତେ ସମସ୍ତ ପଥରେ ସାମ୍ନାକୁ ଆସିପାରିବନି, କିନ୍ତୁ ଏହା ଶ୍ରେଷ୍ଠ, ସମ୍ପୂର୍ଣ୍ଣ ଶ୍ରେଷ୍ଠ, ଅଦ୍ଭୁତ। ଧନ୍ୟବାଦ ଈଶ୍ୱର, ତୁମେ ତୁମର ଲୋକଙ୍କ ପ୍ରାର୍ଥନା ଶୁଣିଥିବାରୁ, ଲୋକଙ୍କୁ ଏକ ନୂତନ ଆରମ୍ଭ ଦେଇଥିବାରୁ। ତୁମେ ତୁମର ନିଷ୍ପତ୍ତି ନିଅ, ଯେତେବେଳେ ତୁମେ ତୁମ ହାତ ଉଠାଇଲ ଏବଂ ଉଠିଲ ଏବଂ ଏଠାକୁ ଆସିଲ, ମୁଁ ତୁମ ପାଇଁ ଏକ ସରଳ ପ୍ରାର୍ଥନା ତୁମ ସହିତ କରିବାକୁ ଯାଉଛି। ମୁଁ ତୁମ ପାଇଁ କେତେ ଉତ୍ସାହିତ, ମୁଁ ତୁମ ପାଇଁ କେତେ ଉତ୍ତେଜିତ, ଅଦ୍ଭୁତ। ହାଲେଲୁୟା। ଆମେ ମିଳିତ ଭାବେ ପ୍ରାର୍ଥନା କରିପାରିବା କି? କୁହ, ପିତା ଈଶ୍ୱର, ମୁଁ ତୁମକୁ ଭଲ ପାଏ। ଯୀଶୁ, ମୁଁ ତୁମଠାରେ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ତୁମେ ମୋ ପାଇଁ ମୃତ୍ୟୁ ଭୋଗ କଲ। ମୁଁ ବିଶ୍ୱାସ କରେ ତୁମେ ମୋ ପାଇଁ ରକ୍ତ ବୁହାଇଲ। ମୁଁ ବିଶ୍ୱାସ କରେ ତୁମେ ମୋ ପାପ ପାଇଁ ମୂଲ୍ୟ ଦେଲ। ମୁଁ ଏକ ପାପୀ, ମୁଁ ଦୁଃଖିତ, ମୁଁ ସମସ୍ତ କିଛି କରିଥିବା ଦୋଷରୁ ମୋତେ କ୍ଷମା କର। ମୁଁ ତୁମକୁ ଗ୍ରହଣ କରେ ଯୀଶୁ। ଠିକ୍ ବର୍ତ୍ତମାନ ମୁଁ ଏକ ଖ୍ରୀଷ୍ଟିଆନ ହେବାକୁ ଚାହେଁ। ଆସ ଏବଂ ମୋ ଭିତରେ ବାସ କର। ମୋତେ ଠିକ୍ ମାର୍ଗରେ କଢ଼ାଇ ନିଅ ଏବଂ ତୁମେ ଯେପରି ଚାହ ମୋତେ ସେହିପରି କର। ମୁଁ ତୁମକୁ ପ୍ରେମ କରେ। ମୁଁ ତୁମକୁ ପ୍ରେମ କରେ। ମୁଁ ତୁମକୁ ପ୍ରେମ କରେ। ମୁଁ ତୁମକୁ ପ୍ରେମ କରେ। ଠିକ୍ ବର୍ତ୍ତମାନ ସ୍ୱର୍ଗରେ ଜୀବନ ପୁସ୍ତକ ବାହାର କରାଗଲା, ତୁମ ନାମ ସେ ପୁସ୍ତକରେ ଯୋଗ କରାଗଲା। ଆମେନ୍। ଜନ୍ମଦିନର ଅଭିନନ୍ଦନ। ମୁଁ ବିଶ୍ୱାସ କରେ ଆକ୍ଷରିକ ଭାବେ ହଜାର ଏବଂ ହଜାର ଲୋକମାନେ ଯେଉଁମାନେ ଦେଖୁଛନ୍ତି ଆଜି ଯୀଶୁଖ୍ରୀଷ୍ଟଙ୍କୁ ସେମାନଙ୍କ ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ, ମୋ ସହିତ ପ୍ରାର୍ଥନା କରିବାର ଫଳାଫଳ ଭାବରେ ଯାହା ଆମେ ପରିତ୍ରାଣର ପ୍ରାର୍ଥନା ବୋଲି କହୁ, ଏହା ପ୍ରକୃତରେ କେବଳ ଏକ ପ୍ରାର୍ଥନା। ଯୀଶୁଙ୍କୁ ତୁମ ଜୀବନ ମଧ୍ୟକୁ ନିମନ୍ତ୍ରଣ।
জয়েশ মেহর মিনিষ্ট্রিজে আপন নিজ জাণিবা ঠার অধিক মহত্বপূর্ণ এই বিশ্বব্যাপী সেবা কার্যক সম্ভব করেছিবার আমি আমিত্র অংশীদার মানুষ ধন্যবাদ দেছু। একত্র আমি ক্ষুধার্থ খুয়াউছে, দরিদ্র পিধাউছে এবং জাতি মানুষ সুসমাচার উপহার দেছে। দয়াকি আজ আমসহ সম্পর্ক করতু কিংবা আমেবসাইট কু আসন্তু। আপনার প্রার্থনা অনুরোধ বাটিপাই আমাধন বিষয় অধিক জাঁয়া জয়েশ সম্মিনী সূচি দেখা এবং আমসহ অংশীদার ভাবে যোগদেওয়া বিশ্বসারা আমি খ্রিস্টঙ্ক প্রেমক বাটুথা বেড়ে।